ଜୟ ଜଗନ୍ନାଥ ନମସ୍କାର ସାଙ୍ଗମାନେ। ଆଜି ତ ଆପଣମାନେ ଜାଣିଛନ୍ତି ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ ଯୋଉଟାକୁ କହନ୍ତି ଗଇଁଠା ଅମାବାସ୍ୟା। ଆଉ ସେଇଥିପାଇଁ ମୁଁ ଗଇଁଠାଟା କେମିତି ବନେଇଲି ଦେଖନ୍ତୁ। ମୁଁ ଏଠି କଣ କରିଥିଲି, 1.5 କପ୍ ପାଣି ନେଇଥିଲି, ଟିକେ ଘିଅ ଆଡ୍ କରିଥିଲି, ଟିକେ ଚିନି ଆଡ୍ କରିଦେଇଥିଲି। ଆଉ ତା ସହିତ ମୁଁ 1 କପ୍ ଚାଉଳର ଅଟା ନେଇଥିଲି, ଯୋଉଟା ପାଉଡରଟା ମିଳୁଛି। ମୁଁ ସେ ପ୍ୟାକେଟ୍ ପାଉଡର ୟୁଜ୍ କରିଥିଲି। ଆପଣମାନେ ଚାହିଁଲେ ଏଇଟା ଆପଣ ଘରେ ବି ବନେଇ ପାରିବେ। ତାପରେ ମୁଁ ଏଇ ଜନ୍ତୁଆଣିଟା ପ୍ରସ୍ତୁତ କରିଥିଲି। ଯେମିତି ପାଣି ଟିକେ ଗରମ ହେଇକି ଫୁଟି ଆସିଥିଲା, ସେତେବେଳେ ଚାଉଳର ଅଟାଟା ଟିକେ ପକେଇକି ଆପଣ ଏମିତି 2-4 ମିନିଟ୍ ତାକୁ ଘାଣ୍ଟି ଦେବେ। ଏଇଟା ବଢିଆରେ ହେଇଯିବ, କାରଣ ଘିଅ ପଡିଛି, କିଛି ବି ଲାଗିବନି। ତାକୁ ଘାଣ୍ଟିକି ଆପଣ 5 ମିନିଟ୍ ତାକୁ ଛାଡ଼ିଦେବେ। ତାପରେ ଏଇ ସମୟ ଭିତରେ ମୁଁ କଣ କରିଥିଲି, ଏଇଠି ଟିକେ କ୍ଷୀର ନେଇଯାଇଥିଲି, ଟିକେ ଅମୁଲ ପାଉଡର ଗୋଳେଇ ଦେଇଥିଲି। କ୍ଷୀରଟା ଯେତେବେଳେ ଫୁଟୁଥିଲା ସେଇ ସମୟ ଭିତରେ ଦେଖନ୍ତୁ ଆମର 5 ମିନିଟ୍ ହେଇଯାଇଥିଲା। ଜନ୍ତୁଆଣିଟା ବଢିଆରେ ପ୍ରସ୍ତୁତ ହେଇଯାଇଥିଲା। ଏଇଟା ଏତେ ବଢିଆ ହେଇଥିଲା ନା, ହାତରେ ଟୋଟାଲି ଲାଗୁନଥିଲା, ଆଉ ବଢିଆରେ ବନି ଯାଉଥିଲା। ଆପଣ ଚାହିଁଲେ କୋଉ ବି ସେପ୍ ଦେଇପାରିବେ। ମୁଁ ଟିକେ ଦେଖୁଥିଲି କୋଉ ସେପ୍ ଦେଲେ ଭଲ ହବ, କିନ୍ତୁ ମୁଁ କଣ କଲି ଲାଷ୍ଟରେ ଏମିତି ଷ୍ଟାର ସେପ୍ ଦେଇକି କରିଦେଲି, କାରଣ ମୁଁ ଟିକେ ଜାଣିଛି ଏମିତିଆ ସେପ୍ ପିଲାମାନଙ୍କୁ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଏଇଟା କରିଦେଇଥିଲି। ତାପରେ ଏଇଟା ଆମର ଏତେ ବଢିଆରେ ବନି ଯାଇଥିଲା। ଏପଟେ ଦେଖ କ୍ଷୀରଟା ବଢିଆ ଭାବରେ ଫୁଟି ଯାଇଥିଲା। ସେଥିରେ ଆପଣ ସ୍ୱାଦ ଅନୁସାରେ ଆପଣ ଚିନି ଦେବେ, ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ମିଠା ଆପଣ ଖାଇବେ। ତାପରେ କ୍ଷୀରଟା ଯେମିତି ଫୁଟି ଆସିବ, ଏଇଟାକୁ ଆପଣ ଏଥିରେ ପକେଇଦେବେ। ଚାଉଳର ଯୋଉ ଏଇଟା ବନେଇଥିବେ ସେଟାକୁ ପକେଇଦେବେ। ତାପରେ ଏଇଟା ଦେଖ ଟିକେ ଗାଢା ହବା ପାଇଁ ନା ମୁଁ ଏଠି କଣ ଆଡ୍ କରିଥିଲି, ଟିକେ ଚାଉଳର ଯୋଉ ପାଉଡରର ପାଣି ଟିକେ କରିକି ରଖିଥିଲି, ସେଇଟାକୁ ଆଡ୍ କରିଥିଲି ଗାଢା ହବା ପାଇଁ। ଆଉ ତା ସହିତ ଗୁଜୁରାତି ଗୁଣ୍ଡ ଆଉ ଟିକେ କାଜୁ ଆଉ ବାଦାମ ଦେଇକି ବେଶ ଅବିତ ଆମର ବନି ଯାଇଥିଲା ଗଇଁଠା। ଆପଣମାନଙ୍କୁ କେମିତି ଲାଗୁଛି ଏଇ ଗଇଁଠା? ଆପଣମାନେ ବି ଭଗବାନଙ୍କ ପାଇଁ ଏଇ ଗଇଁଠା ବନେଇକି, ଏମିତି ଗଇଁଠା ବନେଇକି ପୂଜା କରନ୍ତୁ। ଜୟ ଜଗନ୍ନାଥ। ରହିଲି, ଧନ୍ୟବାଦ।